पुणि चर्चा सिमुलिया विधायक भिक्षा वृत्ति छाड़िले ब्यागधरी विधायकों गाड़ी में स्कूल आसली ମାନବିକତାର ଜ୍ୱଳନ୍ତ ଉଦାହରଣ ଦେଖାଇଲେ ବିଧାୟକ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ତେନ୍ତୁଳିଆପଡ଼ା ଗ୍ରାମର ଏକ ପରିତ୍ୟକ୍ତ ଘରେ ରହି ଭିକ୍ଷାବୃତ୍ତି କରୁଥିବା ଚନ୍ଦନ ସବରଙ୍କ ନାବାଳକ ପିଲା ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ତାଙ୍କର ତିନି ପୁଅଙ୍କୁ ଖଇରା ନିକଟସ୍ଥ ସାଇ ପବ୍ଲିକ୍ ସ୍କୁଲ ଛାତ୍ରାବାସରେ ମାଗଣାରେ ରଖାଯିବାର ବନ୍ଦୋବସ୍ତ କରାଯାଇଛି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତେନ୍ତୁଳିଆପଡ଼ାରେ ରହୁଥିବା ପିଲାମାନଙ୍କୁ ନିଜ ହାତରେ ସ୍କୁଲ୍ ଡ୍ରେସ୍ ଓ ଜୋତା ପିନ୍ଧାଇ ନିଜ ଗାଡ଼ିରେ ସେମାନଙ୍କୁ ବିଦ୍ୟାଳୟ ପର୍ଯ୍ୟନ୍ତ ନେଇଛି ବିଦ୍ୟାଳୟ କମିଟି ସମ୍ପାଦକ ପୀତାମ୍ବର ମହାପାତ୍ର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ମଞ୍ଜୁରୀ ରାଉଳଙ୍କ ସହଯୋଗରେ ପିଲାମାନଙ୍କର ପ୍ରବେଶ ଉତ୍ସବ କରାଯାଇଥିଲା ସହକାରୀ ଶିକ୍ଷୟିତ୍ରୀ ହେମାମାଳିନୀ ମହାନ୍ତି ଅଞ୍ଜଳି ଜେନା ଝରଣା ବେହେରା ଉର୍ମିଳା ଦାସ ଭାଗ୍ୟଶ୍ରୀ ନାୟକ ଶିକ୍ଷକ ପଦ୍ମନାଭ ବେହେରାଙ୍କ ସମେତ ଜିଲ୍ଲା ପରିଷଦ ମାନସ କୁମାର ଦାସ ସମେତ ସ୍ଥାନୀୟ ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ উক্ত পিলা মানে ভিক্ষাবৃত্ত করে চলুত বিধায়ক সেম মুখ্য স্রোতরে সামিল করে বিধায়ক এভি কাজ চর্চার জোর ধরছে